ଯେମିତି ହେଲେ ଗୌତମଙ୍କ ପ୍ରସ୍ତାବରେ ମୋତେ ରାଜି କରିବାକୁ ପଡ଼ିବ। ହେଲେ କେମିତି ସମ୍ଭବ? ସେ ଟୋକିଟା ତ ଗୌତମ ତା ପ୍ରେମ ଜାଲରେ ପୁରା ଭିଡ଼ିକି ଧରିଛି ନା। ସର୍ବପ୍ରଥମେ ସେ ପ୍ରେମର ଜାଲଟାକୁ ମୋତେ ଟିକ୍ ଟିକ୍ କରି କାଟିବାକୁ ପଡ଼ିବ, ଆଉ ତାପରେ ତୁ ପୁଣି କୁଆଡ଼େ ଆସୁଛୁ? କୁଆଡ଼େ ଆଉ କ'ଣ, ଏ ଘରକୁ ଆସିବା ତ ମୋ ପାଇଁ କିଛି ନୂଆ କଥା ନୁହଁ। ଆଜି ପରା ଗୌତମ ଆସିବେ, ଏ କଥା କ'ଣ ଆପଣ ଜାଣିନାହାନ୍ତି? ସେ ଖବର ତୋ ପରେ ପହଞ୍ଚିଯାଇଛି। ହଁ, ଗୌତମ କତି ଫୋନ କରିଥିଲେ, କହିଲେ ସିଏ ଆସି ପହଞ୍ଚିବା ପୂର୍ବରୁ ମୁଁ ଯେମିତି ଆସି ପହଞ୍ଚିଯାଏ। ଏତେ ଜରୁରୀ କ'ଣ ପାଇଁ? ଆଜି 2000 କୋ ମନ୍ଦିରରେ ବାହାଇ ପଡ଼ିବ ନା କ'ଣ? ନାଇଁ, ସେମିତି କିଛି ହେବାର ନାହିଁ। ହେଲେ ଆଜି ଆପଣ ଏମିତି ବିରକ୍ତି ଏଇ କଥା କହୁଛନ୍ତି କାଇଁ? ବିରକ୍ତି ହେବିନି, ଆଉ ତ ସେ ପହଞ୍ଚା ମାତ୍ର ତତେ ସ୍ୱାଗତ କରି ନେଇ ମୁଁ ମୋ ଘରେ ବସାଇବି। ନା ନା, ସେ କଥା ବି ମୁଁ କହୁନି। ଆରେ ପ୍ଲସ୍ ଟୁର ସାଥେ ପାଠ ପଢୁଥିଲ, କ'ଣ ଟିକେ ଜଣାଶୁଣା ଚିହ୍ନା ପରିଚୟ, ଅର୍ଥର ଅଭାବ ପାଇଁ ତୁ ପ୍ଲସ୍ ଥ୍ରୀ ପଢ଼ିପାରିଲୁନି। ହେଲେ ଆମ ଗୌତମ ତତେ ଅର୍ଥ ଯୋଗାଇ ଦେବା ପାଇଁ କହିଲା, ହେଲେ ତୁ ତୋ ନିଜ ଇଚ୍ଛାରେ ପାଠପଢ଼ା ବନ୍ଦ କରିଦେଲୁ। ସେଇଠିକୁ ଜଣାଶୁଣା ଚିହ୍ନା ପରିଚୟକୁ ନେଇ ତମ ଭିତରେ ପ୍ରେମ ସୃଷ୍ଟି ହେବ, ଆଉ ସେଇ ପ୍ରେମକୁ ସାକାର କରିବାକୁ ଯାଇ ତମେ ଦୁହେଁ ବିବାହର ନିଷ୍ପତ୍ତି ନେଇଯିବ। କିଛି ଆଗ ପଛ ଚିନ୍ତା କରିବନି। ସେ କଥା ଆପଣ ଅନେକ ଆଗରୁ ଚିନ୍ତା କରିସାରିଛନ୍ତି, ସଂସାର କରିବାକୁ ଚାହୁଁନାହାନ୍ତି। ଗୌତମଙ୍କ ବାହାଘର ପରେ ମୁଁ ଏ ଘରକୁ ବୋହି ଆସିଲା ପରେ ଏ ଘରଟା ପୁରୀ ଉଠିବ, ଏମିତି ଇତ୍ୟାଦି ଇତ୍ୟାଦି କେତେ କଥା କହିଥିଲେ। ହେଲେ ଆଜି ଏମିତି ବିପରୀତ କଥା କହୁଛନ୍ତି କାହିଁକି? କାରଣ ସେସବୁ ମୋର ବାହାନା ଥିଲା। ମୁଁ ଚାହୁଁଥିଲି ଗୌତମର ପାଠପଢ଼ା ଡିଷ୍ଟର୍ବ ନ ହଉ। କିନ୍ତୁ ଆମ ଦୁହିଙ୍କ ପ୍ରେମ ଭଲ ପାଇବା ବାହାନା ନୁହେଁ, ସତ। ଏମିତି ସତ? ତୋର ତ ଘରର କ'ଣ ଷ୍ଟାଣ୍ଡାର୍ଡ ଅଛି ତୁ ଏ ଘରର ବୋହୁ ପାଇଁ? ଗୌତମ ବାହା ପାଇଁ ତୋର କି ଯୋଗ୍ୟତା ଅଛି? ନା ନା, କିନ୍ତୁ ଗୌତମ ଏସବୁକୁ ଗୁରୁତ୍ୱ ଦିଅନ୍ତି। ତା ବୋଲି ତୁ ଗୁରୁତ୍ୱ ଦେବୁନି? ନିଜ ଯୌବନକୁ ଆଧାର କରି ମୋ ଭାଇର ମାନ ସମ୍ମାନ ନିଲାମ କରିଦେବୁ, ତା ସୁଖ ଭବିଷ୍ୟତ ଜୀବନଟାକୁ ପୁରା ବର୍ବାଦ କରିଦେବୁ। ହଉ ହେଲା, ଆପଣ ଆଉ ବ୍ୟସ୍ତ ହୁଅନ୍ତୁ, ଆଜି ଗୌତମ ଆସିଯାଆନ୍ତୁ, ସବୁ କଥା ଆପଣଙ୍କ ଆଗରେ ପଇସା। ତୁ ଏକା ଚାଲାକ, ମୋ ଭାଇକି ମୋ ବିରୁଦ୍ଧରେ ଲଗେଇ ଦେବୁ ନୁହେଁ। ଆଉ ତାହେଲେ ଆପଣ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ଗୌତମ ଜୀବନରୁ ତୁ ଆପେ ଆପେ ଦୂରେଇ ଯା। ନା, ମୁଁ ସେମିତି କରିପାରିବି? କାହିଁ କରିପାରିବୁନି? ଚରିତ୍ର ନିର୍ମଳ ଆଉ ପବିତ୍ର, ଏକଥା ତୁ ମୋତେ ପ୍ରମାଣ ଦେଇପାରିବୁ? ସେମିତି କିଛି ପ୍ରମାଣ ମୁଁ ଦେଇପାରିବି। ତାହେଲେ ସପା କହ, କେତେ ଟଙ୍କା ନେଲେ ପ୍ରେମ ନାଟକ ବନ୍ଦ କରିବୁ? ନା, ମୁଁ ପ୍ରେମର ନାଟକ କରୁଛି ନା, ମୁଁ ଆପଣଙ୍କ ଠାରୁ ଟଙ୍କା ନେବି ନା, ମୁଁ ଚରିତ୍ରହୀନା ନା, ମୋ ଯୌବନକୁ ମୁଁ କେଉଁଠି ବନ୍ଧା ରଖୁଛି? ମୁଁ ଆସୁଛି, ପାରୁଛନ୍ତି ତ ଆପଣଙ୍କ ଭାଇକୁ ମୋ ଠାରୁ ଦୂରେଇ ରଖନ୍ତୁ, ଆସୁଛି। କ'ଣ କହିଲୁ? ତୋ ପ୍ରେମ ତୁ ବିକ୍ରି କରିବୁନି, ତୁ ଗୋଟେ ଚରିତ୍ରବତୀ। ମାତ୍ର ମୁଁ ଯଦି ତୋତେ ପ୍ରମାଣ କରିଦିଏ ତୁ ଚରିତ୍ରହୀନା ବୋଲି, ଅନ୍ୟ କାହାର ଉଚ୍ଚିଷ୍ଟ ବୋଲି ମୁଁ ଯେତେ ଅନୁଭବ କରିଦିଏ, କ'ଣ କରିବୁ? କ'ଣ କରିବୁ ସେତେବେଳେ? ଆପଣ କ'ଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ଏବେ ଏଇଠି ତତେ ମୁଁ ଉପଭୋଗ କରିବି ବଡ ଭାଇ, ଏଇଠି ତ ଚରିତ୍ରରେ ମୁଁ କଳଙ୍କ ବୋଲି ଦେବି ବଡ ଭାଇ, ଏଇଠି ତ ଇଜ୍ଜତକୁ ମୁଁ ଅପହରଣ କରିବି ବଡ ଭାଇ। ଚୁପେ, କ'ଣ ଛି କି ବଡ ଭାଇ? ମୁଁ ତୋର, ତୁ କ'ଣ ମୋ ମା ପେଟର ଭଉଣୀ, ମୁଁ ତୋର ବଡ ଭାଇ ହେଇଯିବି? ବଡ ଭାଇ ନ ହୁଅନ୍ତୁ, ଯାହା ବି ହେଲେ ଆପଣ ମଣିଷ, ମଣିଷ ହୋଇ ଏମିତି ପଶୁ ଜାନୁଆରଙ୍କ ଭଳି ବ୍ୟବହାର କରିବେ କେମିତି? ଏଇଥିପାଇଁ କରିବି ଯେ ବହୁ ବର୍ଷ ବ ନାରୀର ସାନ୍ନିଧ୍ୟ ପାଇବାରୁ ମୁଁ ବଞ୍ଚିତ। ତାହେଲେ କୋଉ ବେଶ୍ୟା ପଡ଼ାକୁ ଚାଲି ଯାଆନ୍ତୁ, ଏବେ ଏଇଠି ତତେ ମୁଁ ବେଶ୍ୟା କରିଦେବି। ଅନ୍ୟାୟ, ଏମିତି ଅଧର୍ମ କାମ କଲେ ଆପଣଙ୍କୁ ପାପ ଲାଗିବ? ଅବଶ୍ୟ ପାପ ପୁଣ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟର ବିଚାର ବର୍ତ୍ତମାନ ମୋ ପାଖରେ ନାହିଁ। ତୁମ ଖାଦ୍ୟ ମୁଁ ତ ଖାଦକ, ସହଜରେ ଚାଲିଯିବୁ? ଆମକୁ ତତେ ଛାଡ଼ିଦେବି? ଆମେ ଇଚ୍ଛା ହେଇନଥିଲା ନାରୀର ସାନ୍ନିଧ୍ୟ, ସେଇଥିପାଇଁ ତ ଯୌବନ ଉପରେ ମୁଁ ଦୃଷ୍ଟି ଦେଇନଥିଲି। ଆଜି ଯେତେବେଳେ ମୋ ଦେହର କାମନାର ନିଆଁ ଲାଗିସାରିଛି, ସେ ନିଆଁକୁ ଲିଭେଇ ସାଥି ନ କରିବା ପର୍ଯ୍ୟନ୍ତ ତୁ ଚାଲିଯିବୁ କେମିତି? ନେଭର! ଆମେ ନିଆଁ ଲାଗିଛି, ନିଆଁ ଲିଭିବ। ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ ଭାଇ।
에이 손, 아우 저 니께 왜 거우덤고 마하바고 이차거로 걔 거르고 뭐해 야소 딸떠 내허를 뺏돌 가니 니아나게 대비 얘두더 집안으로 버글어 세서 아버지 때려라 버거거리바고 스라버러러 세서 세상 허구라구 세상 허구라